ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥନା ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଆଲୋଚ୍ୟ ବିଷୟ ହେଲା, ଏ ସଂସାର ଭିତରେ ଆମେମାନେ କର୍ମ କାହିଁକି କରିବା? ତେବେ ଦେଖନ୍ତୁ, ସଂସାର ଭିତରେ ସମସ୍ତେ କର୍ମ କରୁଛନ୍ତି। 84 ଲକ୍ଷ ଯୋନି ଭିତରେ ଆପଣ ଯାହାକୁ ଦେଖିବେ, ସେ କର୍ମ କରୁଛନ୍ତି। ପଶୁ ହେଉ, ପକ୍ଷୀ ହେଉ, କୀଟ ପତଙ୍ଗ, ପିମ୍ପୁଡ଼ି, ଜନ୍ଦା, ସମସ୍ତେ କର୍ମ କରୁଛନ୍ତି। ସମସ୍ତେ ଖାଦ୍ୟ ଅନ୍ୱେଷଣ କରୁଛନ୍ତି। ସମସ୍ତେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସଂସାର ବି କରୁଛନ୍ତି। ତେବେ ମନୁଷ୍ୟ ଜନ୍ମ କାହିଁକି ହେଇଛି? ଏ ମନୁଷ୍ୟ କାହିଁକି କର୍ମ କରିବ? ଆଉ ଯଦି ବା କର୍ମ କଲା, ଅନ୍ୟ ଜନ୍ମରେ ଆମେ ଯେଉଁ କର୍ମ କରିଥିଲେ, କ'ଣ ଏ ଜନ୍ମରେ ସେଇ କର୍ମ କରିବା? ନା, ଏ ଜନ୍ମରେ ଆମେ କର୍ମ ତ କରିବା, କିନ୍ତୁ କିଭଳି କର୍ମ କରିବା, ଯାହାଦ୍ୱାରା ଆମେ କର୍ମ ବନ୍ଧନରୁ ମୁକ୍ତ ହୋଇପାରିବା? ତେବେ ସନ୍ଥ ତୁଳସୀ ଦାସ କହିଲେ, ଏମିତି କର୍ମ କରିଯାଅ, ଯେଉଁ କର୍ମ କରିବା ଦ୍ୱାରା କାହାର କ୍ଷତି ହେବ ନାହିଁ। ସେ କର୍ମ କ'ଣ? ସେ କର୍ମ ହେଉଛି ପରର ହିତ ପାଇଁ କର୍ମ କରିବା। ଯେତେବେଳେ ଆମେ ଦୁନିଆ ଭିତରେ ଦୁଃଖ, ଅନ୍ୟର ଦୁଃଖରେ ଦୁଃଖୀ ହେଇଥାଉ, ଗରିବ ଲୋକଟିକୁ ଆମେ ସାହାଯ୍ୟ କରିଥାଉ, ଅନ୍ଧ, ଛୋଟା ଏମାନଙ୍କୁ ଆମେ ସାହାଯ୍ୟ କରିଥାଉ, ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ନିଜର ତନ ମନ ଧନ ଦେଇ ଯେତେବେଳେ ଆମେ ଅନ୍ୟର ସେବା କରିଥାଉ, ସେ କର୍ମକୁ କୁହାଯାଏ ସତ୍କର୍ମ ଏବଂ ସେ କର୍ମ କରିବା ଦ୍ୱାରା ଅନେକ ଶାନ୍ତି, ତୃପ୍ତି ଲାଭ ମିଳିଥାଏ। ତେଣୁ ମନୁଷ୍ୟ ଜନ୍ମ ହେଇଛି ଅନ୍ୟର ଉପକାର କରିବା ପାଇଁ, ପରୋପକାର କରିବା ପାଇଁ। ପର ଉପକାରାୟ ସ୍ୱର୍ଗାୟ। ତେଣୁ ପରର ଉପକାର କଲେ ମଣିଷକୁ ସ୍ୱର୍ଗ ସୁଖ ମିଳିଥାଏ ବୋଲି କୁହାଯାଏ। ଏବଂ ଯେତେବେଳେ ଆମେ ମନୁଷ୍ୟ ହୋଇ ଏକ ମନୁଷ୍ୟକୁ ଆମେ କଷ୍ଟ ଦେବା, ଯେତେବେଳେ ଆମେ ମଣିଷ ଜନ୍ମ ପାଇ ପଶୁ ପକ୍ଷୀମାନଙ୍କୁ କଷ୍ଟ ଦେବା, ସେ କର୍ମକୁ କୁହାଯାଏ ପାପ କର୍ମ। ତେଣୁ ଶରୀର ଦ୍ୱାରା, ବଚନ ଦ୍ୱାରା, ମନ ଦ୍ୱାରା, ଚିନ୍ତନ ଦ୍ୱାରା ଯେତେବେଳେ ଆମେ ଅନ୍ୟର କ୍ଷତି କରିଥାଉ, ସେତେବେଳେ ସେଇ କର୍ମ ହୋଇଯାଏ ପାପ କର୍ମ। ତେଣୁ ଏ ମନୁଷ୍ୟ ଜନ୍ମ ହେଇଛି ସତ୍କର୍ମ କରିବା ପାଇଁ। ତେଣୁ ଆମେ ଯେତେବେଳେ ପୁଣ୍ୟ କର୍ମ କରିଥାଉ, ସେତେବେଳେ ସେଇ ପୁଣ୍ୟ କର୍ମ ଦ୍ୱାରା ଆମର ପାପ ନଷ୍ଟ ହେଇଯାଏ। ସେ ପୁଣ୍ୟ କର୍ମ ଦ୍ୱାରା ଭଗବାନ ଆମକୁ କର୍ମ ବନ୍ଧନରୁ ମୁକ୍ତ କରିଦିଅନ୍ତି। ତେଣୁ ଦୁନିଆରେ ଆମେ କର୍ମ କରିବା, କିନ୍ତୁ କର୍ମର ଫଳକୁ ଆମେ ଆଶା ରଖିବା ନାହିଁ। କାରଣ ଗଛଟିଏ ଲଗେଇଛନ୍ତି ମାନେ ଫଳ ନିଶ୍ଚିତ ଭାବରେ ଆସିବ। ଯଦି ଗଛ ଆମେ ଲଗେଇଥିବା, ଗଛର ଯତ୍ନ ଆମେ ନେଉଥିବା, ଗଛର ସେବା ଆମେ କରୁଥିବା, ତାହେଲେ ଦିନେ ନା ଦିନେ ଗଛରେ ଫଳ ନିଶ୍ଚିତ ଭାବରେ ଆସିବ। ଆମ୍ବ ଗଛ ଲଗେଇଛନ୍ତି ମାନେ ଆମ୍ବଟି ନିଶ୍ଚୟ ପାଇବା। ଆମେ ଯଦି କହିବା ଆମ୍ବ ଗଛରୁ ପଣସ ଆସୁ, ଏହା କ'ଣ କେବେ ସମ୍ଭବ? ଯେଉଁ ଗଛ ଲଗେଇବା, ସେଇ ଫଳ ଆଜି ନହେଲେ କାଲି ନିଶ୍ଚିତ ଭାବରେ ଆମେ ପାଇବା। ତେଣୁ କର୍ମର ଫଳ କେବେ ମଧ୍ୟ ଅନ୍ୟଥା ଯିବ ନାହିଁ। ଆମେ ଯେଉଁ କର୍ମ କରିବା, ସେ ଅନୁସାରେ ଆମେ ଫଳ ପାଇବା। ତେଣୁ ନିଷ୍କାମ ରୂପରେ ଆମେ ସମସ୍ତେ ଏ ଜଗତ ଭିତରେ କର୍ମ କରିବା ଆବଶ୍ୟକ। ତେବେ ଯାଇ କର୍ମ ବନ୍ଧନରୁ ମୁକ୍ତ ହୋଇପାରିବା। ତେବେ ଆଜି ପାଇଁ ଆଜିର କଥାବସ୍ତୁକୁ ମୁଁ ଏଇଠି ରଖୁଛି।